ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବହୁତ ସହଜ ଉପାୟରେ ମଟନ ତରକାରୀ ପ୍ରସ୍ତୁତି କରିବା। ସେଥିପାଇଁ ଫାଷ୍ଟ ଆମେ କଡ଼େଇରେ ସୋରିଷ ତେଲ ନେଇଯିବା। ତାକୁ ଭଲସେ ଗରମ ହେଲା ପରେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଭଲସେ ଭାଜି ନେବା। ଏଠି ମୁଁ 1 କେଜି ମଟନ ନେଇଛି। ସେଥିରେ ଆମେ ଫାଷ୍ଟ ସୋରିଷ ତେଲ ଗୋଳେଇକି ରଖିଦବା। ଏବେ ଗୋଟା ମସଲା ପକେଇକି ପିଆଜକୁ ଭଲସେ ଆମେ ଭାଜିଦବା। ଏବେ ମଟନରେ ଲଙ୍କା ଗୁଣ୍ଡ, ହଳଦୀ ପାଉଡର ଗୋଳେଇକି ଆମେ ତାକୁ ମ୍ୟାରିନେସନ ପାଇଁ ଛାଡ଼ିଦବା। ଏଠି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ପକେଇଛି। ପକେଇକି ତାର ଗୋଟେ ପେଷ୍ଟ ବନେଇଛି। ତାକୁ ଆମେ ସେ ଯୋଉ ପିଆଜ ଫ୍ରାଏ ହଉଥିଲା, ସେଥିରେ ଆମେ ପକେଇଦବା। ପକେଇକି ତାକୁ ଭଲସେ ଗୋଳେଇଦବା। ଭଲସେ ଗୋଳେଇ ଦେଇକି, ଯେମିତି ମସଲା ନ ଲାଗେ। ଏବେ ଆମେ ସେଥିରେ ହଳଦୀ ପାଉଡର ଆଡ୍ କରିବା। ତାପରେ ସେଥିରେ ଆମେ ଲଙ୍କା ଗୁଣ୍ଡ ପକେଇଦବା। ପକେଇକି ଆମେ ତାକୁ ଭଲସେ ଗୋଳେଇବା। ଏବେ ସେଥିରେ ଆମେ ମଟନ ମସଲା ପକେଇଦବା। ପକେଇକି ବି ଗୋଳେଇଦବା ତାକୁ ଭଲସେ। ପିଆଜରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ଆମେ ସେଥିରେ ମ୍ୟାରିନେସନ କରି ରଖିଥିବା ମଟନକୁ ପକେଇଦବା। ପକେଇକି ତାକୁ ଆମେ ଗୋଳେଇବା। ତାକୁ ଆମେ ଭଲସେ କଷିବା। ଏବେ ତ ଭଲସେ କଷି ହେଇ ଆସିଲାଣି। ଆମେ ସେଥିରେ ଲୁଣ ପକେଇଦବା। ଲୁଣ ପକେଇ ଭଲସେ ଗୋଳେଇଦବା। 5 ମିନିଟ ପରେ ଆମେ ତାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦବା। ମଟନ ବହୁତ ଟାଇମ୍ ଟେକିଂ ଜିନିଷ। ମଟନ ଯେବେ ବି ବନେଇବେ, ହାତରେ 2 ଘଣ୍ଟା ସମୟ ରଖିକି ହିଁ ପ୍ରସ୍ତୁତ କରିବେ। ଏବେ ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଳୁ ପକେଇଦବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟନ କରି। କମେଣ୍ଟରେ ଜଣେଇବେ କେମିତି ଥିଲା।